ଏବେ ଅଫିସ ଟାଇମରେ ସେ ମୋ ସହିତ ଅଛି, ଯେଉଁ ସାର୍ ଯେ ଦେଖିବ ଏ ଚାକିଟା ଖାଇବାକୁ ଇଚ୍ଛା। नमस्कार, मु लोकेश आपन मो चैनल को स्वागत करछु। कॉलोनी रो खेल पड़ियाटा को दी चंदी पार्किंग आउ ना बर्तमान मुझे आसिक पहुँचीगली कलिंग स्टेडियम बर्तमान आज दुटा टिकेट अच्छी दुटा टिकेट आम ए मैच देखापी आईपाई मुझे थैंक कह ओम को ओम को ओम है मोप दुटा टिकेट आन रखा जाह तारी जो मुझे सेकेंड मैच देखा चाहिए फास्ट मैच में ये व्यस्त थी सी आज सेकेंड मैच मतलब देखा नौ बर्तमान है तीन टा बजला गोटे जावा कथा आम तीन टा जाऊ बहुत बहुत धन्यवाद। देखिपे जो सुंदर यटा ओली लैंड कराई ना दिखाई जगार टोटल जो बहुत बहुत जिनस रखाई रात बढ़िया देखा आम जी हम समय जी हम मुझे रात आपको देखेबी केमती कौन हो जिनसा आती जगह एक्चुअली हापनिंग ये आम जो नवीन पट्टनायक सार ये ठिया फटो उठे रात गोटे फटो थी जोटा बहुत अधिका भाइराल होता नॉर्थ स्टैंड ऊपर ही पड़ो नॉर्थ स्टैंड आर थर तो आप ये एंट्री नहीं थे आर थर आप सही गेट रे नहीं ना हाँ ये सीधा भितर बस टिकेट में बस थी जो मिललानी फोन कले क्या घोषणा
ସ୍ୱାଇଁ ବାବୁ ଯାହା ହଉ ଦୁଇଟା ଫୋନ୍ ଆରେଞ୍ଜ କଲେ, କିନ୍ତୁ ଇଣ୍ଡିଆର ନଥିଲା, ସେଟା ଥିଲା ଆର୍ଜେଣ୍ଟିନା ମ୍ୟାଚ୍। ସେଟା ବି ଯେଉଁ ଆର୍ଜେଣ୍ଟିନା ମ୍ୟାଚ୍ ଡାକିଲେ ସେଥିରେ ବି ସେକେଣ୍ଡ ମାନେ ଆମକୁ ମ୍ୟାଚ୍ ଦେଖାଉଛନ୍ତି। ଫାଷ୍ଟ ମ୍ୟାଚ୍ରେ କଟକ ଭୁବନେଶ୍ୱରରୁ ସେ ବୁଲିଲେ, ଆଜ୍ଞା ମୁଁ ଏସପ୍ଲାନେଟ୍ରେ ବସିଛି, ହେଲେ ତୁ ସେଠି ବସିଥା, ମୁଁ ବୁଲୁଛି, ମୁଁ ଯେତେବେଳେ ଫ୍ରି ହେବି ଆମେ ଯିବା ମ୍ୟାଚ୍ ଦେଖିବା ପାଇଁ। ଥ୍ୟାଙ୍କ ୟୁ କହ, ମୁଁ ଟିକେଟ୍ ଆରେଞ୍ଜ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଅଫିସରୁ, ଦୁନିଆ ରିସ୍ତେଦାର ଦେଖିକି ଛାଡ଼ିକି ଆଡ଼ୁ ସାଡ଼ୁ କହିକି ଆସିଛି। ହଁ, ଏବେ ଅଫିସ୍ ଟାଇମ୍ରେ ସେ ମୋ ସହିତ ଅଛି, ଯେଉଁ ସାର୍ ଯେ ଦେଖିବେ ଚାକିଟା ଖାଇବାକୁ ନେଇଛି। କହିଲି କିଛି ନ ହଉ, ଯଦି ଟିକେଟ୍ ମିଳୁଛି ଆଜି କ୍ରୀଡ଼ାଙ୍କୁ ସପୋର୍ଟ କରିବା। ଦେଖିଲା ବେଳକୁ ମ୍ୟାଚ୍ ସରିଲାଣି, କ'ଣ କେତେ ସ୍କୋର ଲାଇନ୍ ମୁଁ ଜାଣିନି, ଦେଖିବା ଏବେ କ'ଣ ହେଉଛି। ବହୁତ ଗରମ ହେଉଛି, ଗରମକୁ ମୁଁ ଫୁଲ୍ ସାର୍ଟଟା ପିନ୍ଧି ପଳାଇ ଆସି, ଆଉ ଉପରେ ଧୋଇ ଖରା, ଦେଖିବା କ'ଣ। ଗରମକୁ ଫୁଲ୍ ମାନେ ସାର୍ଟ, ତାପରେ ବହୁତ ଗରମ ଲାଗୁଛି ବାହାରେ। ଫାଷ୍ଟ ମ୍ୟାଚ୍ଟା ତ ସରିଲାଣି, ସେଥିପାଇଁ ଆମେ ଟିକେ ରିଫ୍ରେଶ୍ ହେଇକି ଯିବୁ। ଆଉ ଇଏ ହେଲା ତାର ଯେଉଁ ତଳ ଫ୍ଲୋର୍ଟା, ଯେଉଁ ଷ୍ଟାଣ୍ଡର ଯେଉଁ ଆମର ଯେଉଁ ଷ୍ଟାଣ୍ଡ ଗୁଡ଼ା ଅଛି ତାର ତଳ ଫ୍ଲୋର୍ଟାରେ ଏଠି ସବୁ ଖାଇବା ପିଇବା ଜିନିଷ ଆରେଞ୍ଜମେଣ୍ଟ ଅଛି। ପପ୍କର୍ନ ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଅଛି ଏଠି, ସେ ନିଜେ ନିଜ ପଇସାରେ କିଣିକି ଖାଇପାରିବ। ମୁଁ କ୍ୟାମେରାରେ ନେଉଛି ହେଲା, ସର୍ଟଟା କ'ଣ ଫାଷ୍ଟ ମ୍ୟାଚ୍ର ଯେଉଁ ମଜା ଆମ ଜିନ୍ଦଗିରେ ବୁଲି ପାରିବେନି, ଯେଉଁ 5 ମିନିଟ୍ରେ ଯେଉଁ ମଜା, ନା ସିଟ୍ ବସିବା ପାଇଁ ପାଇଲୁ, ନା ଗୋଲ୍ ଦେଖିବା ପାଇଁ ପାଇଲୁ, ଚଳିବ। ଏବେ ଆମେ ଦେଖିବା ଅଷ୍ଟ୍ରେଲିଆ, ଫାଷ୍ଟ ମ୍ୟାଚ୍ଟା ଜିତିଲା ଆର୍ଜେଣ୍ଟିନା 1-0, ଏବେ ହେଲା ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସ, ଲେସି ଦେଖିବା କାମଟା। ତୋର କେଉଁ ପଟି? ହଁ, ମୋର ଅଷ୍ଟ୍ରେଲିଆ, ଡେଭିଡ୍ ୱାର୍ନର୍, ସେଥିପାଇଁ ଅଷ୍ଟ୍ରେଲିଆକୁ ମୁଁ ଫଲୋ କରୁଛି। ମୋର ବି ତାହେଲେ ଅଷ୍ଟ୍ରେଲିଆ ଆଉ, ତୁ ମୋତେ ଛାଡ଼ିବୁ ନା ଆଜି ନିକର ରେ ଆମେ ବି 2 ଜଣ ଆସିଥିଲୁ, ଟିକେଟ୍ ମୁଁ କାଟିଥିଲି, ଇଏ ଆସିଥିଲା 2023ରେ, ସେ ମୋତେ ସୁବିଧା ଦେଲା। ଆମେ ଯେଉଁ ଆସିଥିଲୁ ଆରଥର ଆମେ ଆରଥର ଏଇ ଯେଉଁ ଷ୍ଟାଣ୍ଡ ବସିଥିଲୁ, ଏଇ ଯେଉଁ ଷ୍ଟାଣ୍ଡରେ ଆମର ଏଣ୍ଟ୍ରି ଗେଟ୍ଟା ଥିଲା ସେଇଟା, ସେଇଠି ଯାଇକି ଆମେ ସେଇଠି ବସିଥିଲୁ 2018 ମ୍ୟାଚ୍ ଆଉ ଦେଖାଯାଇଥିଲା। ଏଥର ଟିକେଟ୍ ମିଳିଲାନି, ଯେମିତି ସେମିତି ହଉ ଭାଇଙ୍କ ଦୟାରୁ ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସରିଯାଇଛି ବର୍ତ୍ତମାନ ହେଲା 8-0 8-0ରେ ମ୍ୟାଚ୍ ଖତମ ହୋମ୍ କେମିତି ଲାଗିଲା ମ୍ୟାଚ୍ ଭଲ ଲାଗିଲା ୱାନ୍ ସାଇଡେଡ଼୍ ହେଇଗଲା ଅଷ୍ଟ୍ରେଲିଆ 8ଟା ଗୋଲ୍ କିନ୍ତୁ ଗୋଟେ ଜିନିଷ ଆମେ ମାର୍କ କଲୁ ଲୋକ ଗୋଲ୍କୁ ଏନ୍ଜୟ କରୁଛନ୍ତି ହ୍ୱିଚ୍ ପାର୍ଟି ହ୍ୱିଚ୍ ଟିମ୍ ହ୍ୱିଚ୍ ସେଇଟାରେ କିଛି ମ୍ୟାଟର୍ ନାହିଁ ଗୋଲ୍କୁ ଏନ୍ଜୟ କରୁଛନ୍ତି ଯେଉଁଟାକି ସବୁଠୁ ହକି ପାଇଁ ସବୁଠୁ ବଢ଼ିଆ ଜିନିଷ ଆଉ
ମୋତେ ଲାଗୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ବଢ଼ିଆ ଲାଗିଥିବ ଯଦି ବ୍ଲଗ୍ଟା ଭଲ ଲାଗିଲା ମୋତେ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ ୟୁ ରହିଲି ବାଏ ବାଏ ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍ ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍